କରୋନା ମହାମାରୀ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାରମ୍ପରିକ ଗଣପର୍ବ ରଜ ପର୍ବ ପାଳନ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ପାଳସାନ କସିଧା ଗାଁରେ ଏହାକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ରଜ ଉପଲକ୍ଷେ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ପକ୍ଷରୁ କୁନି କୁନି ପିଲାମାନଙ୍କୁ ପାଠ୍ୟ ଉପକରଣ ତଥା ଖାତା ବହି ପେନ୍ ସମେତ ଜୋତା ଆଦି ବଣ୍ଟନ କରାଯାଇଥିବା ବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନୂତନ ବସ୍ତ୍ର ଫଳ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ଆଇଆଇସି ପରଶୁରାମ ସାହୁ ଯୋଗ ଦେଇଥିଲେ। ପିଲାମାନଙ୍କୁ ପାଠ୍ୟ ଉପକରଣ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ଶାଢ଼ୀ ଲୁଙ୍ଗି ଗାମୁଛା ସହ ମାସ୍କ ମଧ୍ୟ ବଣ୍ଟାଯାଇଥିଲା। ତେବେ କରୋନାର ତୃତୀୟ ଲହର ଛୋଟ ପିଲାଙ୍କୁ ଅଧିକ ଘାତକ ଥିବାରୁ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇବା ପାଇଁ ସଂଗଠନ ତରଫରୁ ଏକ ନୂଆ ପ୍ରୟାସ କରାଯାଇ ସେମାନଙ୍କୁ ବିଭିନ୍ନ ପ୍ରକାର ଫଳଜାତ ଖାଦ୍ୟ ବଣ୍ଟନ କରାଯାଇଥିଲା। ତେବେ ଏହା କେବଳ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ପିଲାଙ୍କର ନିଃସ୍ୱାର୍ଥପର ସେବା ଏବଂ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସମ୍ଭବ ହୋଇଥିବା ସଂଗଠନର ସଭାପତି ମାନସ ରଞ୍ଜନ ଧଳ କହିବା ସହ ଆଗାମୀ ଦିନରେ ଏହି ପ୍ରୟାସ ତାଙ୍କର ଜାରି ରହିବ ବୋଲି କହିଥିଲେ। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି। 12 ମାସରେ 13 ପର୍ବ, ଯେଉଁଥିରେ ରଜ ପର୍ବ ଅନ୍ୟତମ। କୃଷି ସଭ୍ୟତାରୁ ଯେଉଁ କୃଷକମାନଙ୍କର ଯେଉଁ ପର୍ବ ରଜ ପର୍ବ, ତାହା ବିଶେଷ କରି ଝିଅମାନେ ବହୁତ ଖୁବ୍ ଆନନ୍ଦରେ ପାଳନ କରିବା ସଙ୍ଗେ ସଙ୍ଗେ ପୁଅମାନେ ବି ମଧ୍ୟ ପାଳନ କରନ୍ତି। ସେହି ରଜ ପର୍ବ ଉପଲକ୍ଷେ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ଏକ ନିଆରା ପ୍ରୟାସ ନେଇଥିଲା ଏବଂ କରୋନାର ଯେଉଁ ତୃତୀୟ ଲହରୀ ଆସୁଛି ସେଥିପାଇଁ କୁନି କୁନି ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ ଆମେ ଏକ ନୂତନ ପ୍ରୟାସ କରିଥିଲୁ। ସେଥିରେ ଆମେ ଫଳମୂଳ ଜାତୀୟ ଖାଦ୍ୟ ଦେଇଥିଲୁ, ତରଭୁଜ, ଆପେଲ ଏବଂ କଦଳୀ, ତା ସହିତ ଅଣ୍ଡା, ଅଙ୍ଗୁର, ଜୁସ୍ ଏବଂ କେକ୍ ଏବଂ କିଛି ସ୍ନାକ୍ସ ଆଇଟମ୍ ମଧ୍ୟ ଆମେ ଦେଇଥିଲୁ, ଯାହାକି ପିଲାମାନେ ବହୁତ ଖୁସି ସହକାରେ ଆନନ୍ଦରେ ମଧ୍ୟ ଖାଇଥିଲେ। ଏବଂ ପାଠ୍ୟ ସାମଗ୍ରୀ ଯେଉଁ ସ୍କୁଲ ସବୁ ବନ୍ଦ ରହୁଛି ସେଥିପାଇଁ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ପାଠ୍ୟ ସାମଗ୍ରୀ, ସିଲଟ, ବର୍ଣ୍ଣବୋଧ, ଖାତା, ଡଟ୍ ପେନ୍ ଦେବା ସଙ୍ଗେ ସଙ୍ଗେ କୁନି କୁନି ପିଲାମାନଙ୍କୁ ନୂତନ ବସ୍ତ୍ର ଏବଂ ଚପଲ ମଧ୍ୟ ଦିଆଯାଇଥିଲା। ଏଥିରେ ଜଳେଶ୍ୱର ଆଇଆଇସି ପରଶୁରାମ ସାହୁ ମଧ୍ୟ ଯୋଗଦାନ କରି ଆମକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆମେ ବୃଦ୍ଧ ବାପା ମାଙ୍କୁ ମଧ୍ୟ ନୂତନ ଶାଢ଼ୀ ଏବଂ ବୃଦ୍ଧ ବାପାଙ୍କୁ ଧୋତି, ଗେଞ୍ଜି, ଗାମୁଛା ମଧ୍ୟ ପ୍ରଦାନ କରିଥିଲୁ। ଏହା କେବଳ ସମ୍ଭବ ହୋଇପାରିଥିଲା ଆମ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ପିଲାମାନଙ୍କର ନିଃସ୍ୱାର୍ଥପର ସେବା ଏବଂ ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ତାଙ୍କର କିଛି କିଛି ଆର୍ଥିକ ସହାୟତାରେ ଏହିସବୁ କାର୍ଯ୍ୟକ୍ରମ ଆମେ କରିପାରିଥିଲୁ। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ସଂଗଠନର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ। ତେବେ ସଂଗଠନର ଏପରି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।